ଧରା ପଡ଼ିଲା ସରକାରଙ୍କ ଘରୋଇ ସ୍କୁଲ ପ୍ରୀତି। 14,000 ସରକାରୀ ସ୍କୁଲ ବନ୍ଦ କରି ଘରୋଇ ସ୍କୁଲ ଖୋଲିବା ପାଇଁ ବାଟ ଫିଟାଇଛି ଗଣଶିକ୍ଷା ବିଭାଗ। ନୂଆକରି ଘରୋଇ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ପ୍ରକାଶ କରିଛି ବିଜ୍ଞପ୍ତି। ତେବେ ସରକାରଙ୍କ ବିଜ୍ଞପ୍ତିକୁ ନେଇ ଆପତ୍ତି ଉଠାଇଛି ଓଡ଼ିଶା ଅଭିଭାବକ ମହାସଂଘ। ଗତ ସେପ୍ଟେମ୍ବର 11, 2020 ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଲେଖାଯାଇଥିବା ଏହି ଚିଠି ଉପରେ ଥରେ ନଜର ପକାନ୍ତୁ। 2020-21 ଶିକ୍ଷା ବର୍ଷରେ ନୂଆ ପ୍ରାଇଭେଟ୍ ସ୍କୁଲ ଖୋଲିବା ନେଇ ବିଜ୍ଞାପନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଘରୋଇ ସ୍କୁଲଗୁଡ଼ିକୁ ପୋଷିବା ଏବଂ ଶିକ୍ଷାର ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛି ମହାସଂଘ। ଏପରିକି ବେଆଇନ ଭାବରେ ଗଢ଼ି ଉଠିଥିବା 10,000ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ସ୍କୁଲକୁ ବନ୍ଦ କରିବାକୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସଂଘ କହିଛି। ଇଲିଗାଲ ସ୍କୁଲ ବନ୍ଦ ନ କରିକି ଲିଗାଲି ଯେଉଁ ସ୍କୁଲ ଗୁରା ଥିଲା, ଯେଉଁଠି ଟିଚର ମାନେ ଅଛନ୍ତି, ଯେଉଁଠି ଗରିବ ଦୁଃଖୀ ରଙ୍କି ଗାଁର ଆଦିବାସୀ ହରିଜନ ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ସ୍କୁଲକୁ ବନ୍ଦ କରୁଛ? ଯେଉଁ ମନ୍ତ୍ରୀଙ୍କ ପିରିୟଡ଼ରେ ଇଏ ହେଇଛି, ଆମେ ସେ ମନ୍ତ୍ରୀଙ୍କୁ କହୁଛୁ ଇସ୍ତଫା ଦେଇଦିଅନ୍ତୁ, ନହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଦେବେ ବରଖାସ୍ତ କରନ୍ତୁ। ଆପଣଙ୍କ ମାଧ୍ୟମ ଅନୁରୋଧ କରୁଛୁ, ଯଦି ପ୍ରତ୍ୟାହାର ନ କରନ୍ତି ଆମେ ସେ 14,000 ସ୍କୁଲକୁ ଯିବୁ, ସେ ଗାଁକୁ ଏକାଠି କରିବୁ, ଜନ ଆନ୍ଦୋଳନ ସୃଷ୍ଟି କରିବୁ। ଅନ୍ୟପଟେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସରକାରୀ ସ୍କୁଲ ବନ୍ଦ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, ବରଂ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଆମେ ଏହି ସ୍କୁଲ ବନ୍ଦ କରୁଛେ ଯେଉଁଥିରୁ 20ରୁ କମ ପିଲା ଅଛନ୍ତି, ସେହି ସ୍କୁଲ ଗୁଡ଼ିକ ଆମେ ବନ୍ଦ କରିବା କଥା କହୁଛନ୍ତି। ଆମ ଗୁଣାତ୍ମକ ଶିକ୍ଷା ଦୃଷ୍ଟିକୋଣରୁ ଆମେ ପାଠ ପଢ଼ିଲା ପରେ ବେଳେ ଯେମିତି ଗୋଟେ ଶ୍ରେଣୀ ଗୃହ ଏବଂ ଶ୍ରେଣୀ ଶିକ୍ଷକ ଜଣେ ଆମର ପାଉଥିଲେ, ତେଣୁ ସେହି ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ତେଣୁ ଅଭିଭାବକ ସଂଘ କହିବା ପାଇଁ ବହୁତ କଥା କହୁଛନ୍ତି, ସେ କଥାର ଅର୍ଥ କିଛି ନାହିଁ। ଗୋଟେପଟେ ଛାତ୍ରଛାତ୍ରୀ କମ୍ ଥିବା ଦର୍ଶାଇ 14,349 ପ୍ରାଇମେରୀ ଓ ଅପର ପ୍ରାଇମେରୀ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଅନ୍ୟପଟେ ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁ ସରକାର କାହିଁକି ଏତେ ପ୍ରୋତ୍ସାହନ ଦେଉଛନ୍ତି, ସେ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।